थैंक यू यूनिवर्स, थैंक यू यूनिवर्स। आई लव यू सो मच प्रभु, आई लव यू सो मच। ମୁଁ ବହୁତ ଖୁସି ଅଛି ପ୍ରଭୁ, ମୁଁ ବହୁତ ଖୁସି ଅଛି କାହିଁକି ନା ମୁଁ ଏଇ ଆଫର୍ମେସନ୍କୁ କରି କରି ଆଜି ବହୁତ ଖୁସି ସୁଖ ସମୃଦ୍ଧିର ଅଧିକାରୀ ହେଇପାରିଛି। ଥ୍ୟାଙ୍କ ୟୁ। ମୁଁ ନାଚି ଗାଇ ଝୁମି ଆପଣଙ୍କୁ ଡାକି ପାରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଏତେ ସୁନ୍ଦର ଉର୍ଜାର ଦିନ, ଆଜି ଏତେ ସୁନ୍ଦର ପର୍ବର ଦିନ ପ୍ରଭୁ। ମା ଘରକୁ ଆସିଛନ୍ତି, ମା ଆଜି ଓହ୍ଲେଇ ଆସିଛନ୍ତି। ଆପଣ ସମସ୍ତେ କୁହନ୍ତୁ, ମିଶିକି କହିବା, ସମସ୍ତେ କହିବା, ସମସ୍ତେ କୁହନ୍ତୁ, ସମସ୍ତେ ଖୁସିରେ କୁହନ୍ତୁ, ବହୁତ ସମୟ ଧରିକି କୁହନ୍ତୁ। ଆପଣ ନିଜଙ୍କର ଚିନ୍ତା ଦୂର ହେଲା ଯାକେ, ଖୁସି ଲାଗିଲା ଯାକେ, କାନ୍ଦିବା ଯଦି କାନ୍ଦି ଦିଅନ୍ତୁ, ବହୁତ ଖୁସି ଲାଗିବ, ବହୁତ ଆନନ୍ଦ ଲାଗିବ। କୁହନ୍ତୁ ନା ମୋ ସାଙ୍ଗରେ ମିଶିକି ସମସ୍ତେ, ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ମିଶିକି କୁହନ୍ତୁ, ମୁଁ ୟୁନିଭର୍ସଙ୍କର ପ୍ରିୟ ସନ୍ତାନ, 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 ମୁଁ ୟୁନିଭର୍ସଙ୍କର ପ୍ରିୟ ସନ୍ତାନ। ହଁ ହଁ, ମୁଁ ସତରେ ୟୁନିଭର୍ସଙ୍କର ପ୍ରିୟ ସନ୍ତାନ। ଥ୍ୟାଙ୍କ ୟୁ ୟୁନିଭର୍ସ, ମୋତେ ଏତେ ଖୁସି ସୁଖ ଶାନ୍ତି ଦେଇଥିବାରୁ। ଆଇ ଲଭ୍ ୟୁ ସୋ ମଚ୍। ମୁଁ ୟୁନିଭର୍ସଙ୍କର ପ୍ରିୟ ସନ୍ତାନ, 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 ମୁଁ ୟୁନିଭର୍ସଙ୍କର ପ୍ରିୟ ସନ୍ତାନ। କେତେ ଖୁସି, କେତେ ଆନନ୍ଦ, କି ଆନନ୍ଦମୟ ଲାଗୁଛି। ମୁଁ ୟୁନିଭର୍ସଙ୍କର ପ୍ରିୟ ସନ୍ତାନ, ମୁଁ ୟୁନିଭର୍ସଙ୍କର ପ୍ରିୟ ସନ୍ତାନ, ମୁଁ ୟୁନିଭର୍ସଙ୍କର ପ୍ରିୟ ସନ୍ତାନ, ମୁଁ ୟୁନିଭର୍ସଙ୍କର ପ୍ରିୟ ସନ୍ତାନ, ମୁଁ ୟୁନିଭର୍ସଙ୍କର ପ୍ରିୟ ସନ୍ତାନ। ହଁ, ମୁଁ ୟୁନିଭର୍ସଙ୍କର ପ୍ରିୟ ସନ୍ତାନ। ମୁଁ ଗର୍ବରେ କହୁଛି, ମୁଁ ଗୌରବରେ କହୁଛି, ମୁଁ ୟୁନିଭର୍ସଙ୍କର ପ୍ରିୟ ସନ୍ତାନ, ମୁଁ ୟୁନିଭର୍ସଙ୍କର ପ୍ରିୟ ସନ୍ତାନ। ସେଥିପାଇଁ ତ ଆଜି ମୁଁ ବହୁତ ଆଗକୁ ଆସିଛି। ଥ୍ୟାଙ୍କ ୟୁ ୟୁନିଭର୍ସ, ଥ୍ୟାଙ୍କ ୟୁ। ଆପଣ ବହୁତ ଆକୁଳର ସହିତ ବହୁତ ନାଚି ଝୁମି ଗାଇ ଯାଇକି କୁହନ୍ତୁ ନା, ମୁଁ ୟୁନିଭର୍ସଙ୍କର ପ୍ରିୟ ସନ୍ତାନ, ମୁଁ ୟୁନିଭର୍ସଙ୍କର ପ୍ରିୟ ସନ୍ତାନ, ମୁଁ ୟୁନିଭର୍ସଙ୍କର ପ୍ରିୟ ସନ୍ତାନ, ମୁଁ ୟୁନିଭର୍ସଙ୍କର ପ୍ରିୟ ସନ୍ତାନ। ତାଙ୍କ ସେ ଡିଭାଇନ୍ ଏନର୍ଜି, ତାଙ୍କର ସେ ଉର୍ଜା ଆପଣଙ୍କ ଉପରେ ଭରି ଭରି ପଡ଼ୁଛି। ଆପଣ ଅନୁଭବ କରନ୍ତୁ, ମୁଁ ୟୁନିଭର୍ସଙ୍କର ପ୍ରିୟ ସନ୍ତାନ ଯେତେବେଳେ ତାଙ୍କର ଉର୍ଜାରେ ମୁଁ ଉର୍ଜାବାନ ହେଉଛି। ଥ୍ୟାଙ୍କ ୟୁ ପ୍ରଭୁ। ମୁଁ ୟୁନିଭର୍ସଙ୍କର ପ୍ରିୟ ସନ୍ତାନ, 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 ମୁଁ ୟୁନିଭର୍ସଙ୍କର ପ୍ରିୟ ସନ୍ତାନ। ଖୁସି ଲାଗିଲା ଯାକେ କୁହନ୍ତୁ, ଝୁମିଲା ଯାକେ କୁହନ୍ତୁ, ମୁଁ ୟୁନିଭର୍ସଙ୍କର ପ୍ରିୟ ସନ୍ତାନ, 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 ମୁଁ ୟୁନିଭର୍ସଙ୍କର ପ୍ରିୟ ସନ୍ତାନ। ଥ୍ୟାଙ୍କ ୟୁ ୟୁନିଭର୍ସ, ଥ୍ୟାଙ୍କ ୟୁ ୟୁନିଭର୍ସ। ମୋତେ ବହୁତ ଖୁସି, ମୋତେ ବହୁତ ଉର୍ଜା, ମୋତେ ବହୁତ ଆନନ୍ଦ ଲାଗୁଛି ପ୍ରଭୁ। ଥ୍ୟାଙ୍କ ୟୁ। ଆଇ ଲଭ୍ ୟୁ ସୋ ମଚ୍, ଆଇ ଲଭ୍ ୟୁ ସୋ ମଚ୍ ପ୍ରଭୁ, ଆଇ ଲଭ୍ ୟୁ ସୋ